ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆପଣମାନଙ୍କର ଦୃଷ୍ଟି ଆକର୍ଷଣ କରୁଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ସଦସ୍ୟଙ୍କର ବ୍ୟକ୍ତିଗତ ସଚିବ ବିରଞ୍ଚି ସାହୁଙ୍କ ଘରେ ଭିଜିଲାନ୍ସ ରେଡ୍ ପରେ ପ୍ରାୟ 3 କୋଟିରୁ ଅଧିକ, ମାନେ ପାଖାପାଖି ଟଙ୍କା ଆଉ ସୁନା ଗହଣା ମିଳିଛି। ସରକାର ଆଉ ଭିଜିଲାନ୍ସ ବିଭାଗ ତାଙ୍କ ତଦନ୍ତକୁ ବିରଞ୍ଚି ସାହୁଙ୍କ ପର୍ଯ୍ୟନ୍ତ ସୀମିତ ରଖିବେନି ବୋଲି ଆଶା। କାରଣ ଏବେ ଯେଉଁ ପ୍ରକାର ଚାଲିଛି ଓଡ଼ିଶାରେ ନିଯୁକ୍ତି, କମ୍ ନିଯୁକ୍ତି, ତା ଭିତରେ ଯେଉଁପରି ଭାବରେ ଏ ନିଯୁକ୍ତିକୁ ଫିକ୍ସ କରିବା ପାଇଁ ଉପାୟ ଚାଲିଛି, ସେ ସମ୍ପର୍କରେ ଅନେକ ସମୟରୁ ଲୋକମାନଙ୍କ ଭିତରେ ଚର୍ଚ୍ଚା ଚାଲିଛି। ଏବେ ଆପଣଙ୍କର ରେଭେନ୍ୟୁ ଇନ୍ସପେକ୍ଟର ପାଇଁ ନିଯୁକ୍ତି ଚାଲିଛି, ଯେଉଁଥିରେ ମୁଁ ଶୁଣୁଛି ପ୍ରତ୍ୟେକ ପୋଷ୍ଟ ପାଇଁ ପ୍ରାୟ 3.5 ଲକ୍ଷରୁ ଅଧିକ ଟଙ୍କା ନିଆଯାଉଛି। ଦୁର୍ନୀତିଗ୍ରସ୍ତ ବ୍ୟକ୍ତିମାନେ ଯେଉଁମାନେ ଏ ପରୀକ୍ଷାକୁ ପରିଚାଳନା କରୁଛନ୍ତି, ବେସିକାଲି ଷ୍ଟାଫ୍ ସିଲେକ୍ସନର ସଦସ୍ୟ ହୁଅନ୍ତୁ କିମ୍ବା କାର୍ଯ୍ୟକର୍ତ୍ତା ଯେଉଁମାନେ ହୁଅନ୍ତୁ, ପ୍ରାୟ 3.5 ଲକ୍ଷରୁ ତାଙ୍କର ରେଟ୍ ଷ୍ଟାର୍ଟ ହେଉଛି ଏବଂ ପ୍ରତି ପୋଷ୍ଟକୁ ବିକା ଯାଉଛି। ୟା ପୂର୍ବରୁ ଶୁଣାଯାଇଥିଲା ଏଏସ୍ଓ ପୋଷ୍ଟିଂ ପାଇଁ, ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପାଇଁ ପ୍ରାୟ 5 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଡିମାଣ୍ଡ ଚାଲିଥିଲା ବୋଲି ଶୁଣାଯାଏ। ମୋର ଶୁଣାଯିବା କହିବା କଥା, କାରଣ କଂକ୍ରିଟ୍ ପ୍ରୁଫ୍ ଯେଉଁ ପର୍ଯ୍ୟନ୍ତ ନ ଆସିଛି, ସେ ପର୍ଯ୍ୟନ୍ତ ଆକୁ ଆଗକୁ ଆମେ ନେଇପାରୁନେ। କିନ୍ତୁ ଭିଜିଲାନ୍ସର ଚଢ଼ାଉ ଗୋଟେ କଥା ପ୍ରମାଣିତ କରିଛି, ଯେଉଁ କଥା ଶୁଣାଯାଉଥିଲା ଯେ ବିଜୁ ଜନତା ଦଳର ଜଣେ ଦୁଇ ଜଣ ମନ୍ତ୍ରୀ, କିଛି ନେତା ଯେଉଁମାନେ କି କୋଚିଂ ସେଣ୍ଟର ସହିତ ସମ୍ପୃକ୍ତ ରହିଛନ୍ତି ଏବଂ ଯେଉଁ କମ୍ପାନୀମାନଙ୍କୁ ଦାୟିତ୍ୱ ଦିଆଯାଉଛି ପରୀକ୍ଷା ପରିଚାଳନା କରିବା ପାଇଁ, ତାଙ୍କ ଭିତରେ ଗୋଟେ ଯୋଗସୂତ୍ର ସ୍ଥାପନ ହେଇଛି ଏବଂ ସେଇ ଅନୁସାରେ କିଛି ପୋଷ୍ଟକୁ ଏମାନେ ସିଧାସଳଖ ଭାବରେ ଯେଉଁମାନେ ପେମେଣ୍ଟ କରୁଛନ୍ତି, ଯେଉଁମାନେ ପଇସା ଦେଉଛନ୍ତି, ତାଙ୍କୁ ବିକ୍ରି କରୁଛନ୍ତି। ତେଣୁ ଗୋଟେ ପ୍ରକାର ମେରିଟ୍ର ହତ୍ୟା କରାଯାଉଛି। ଆମମାନେ ଅତୀତରେ ଦେଖିଛେ ମଧ୍ୟପ୍ରଦେଶର ବ୍ୟାପମ ସ୍କାମ୍, ଯେଉଁଥିରେ ଭାରତୀୟ ଜନତା ପାର୍ଟିର ସରକାର ଦୀର୍ଘ 15 ବର୍ଷ ଧରିକି ବିଭିନ୍ନ ଏଣ୍ଟ୍ରାନ୍ସର ଯେଉଁ ସିଟ୍ ଆଉ ପୋଷ୍ଟ, ଚାକିରିର ପୋଷ୍ଟ, ତାକୁ ବିକ୍ରିର ପ୍ରକ୍ରିୟା କରିଥିଲେ। ସେ କେସ୍ ଏପର୍ଯ୍ୟନ୍ତ ଚାଲିଛି। ସେଥିରେ ଅନେକ ଲୋକଙ୍କ ବିରୁଦ୍ଧରେ ମଧ୍ୟ କେସ୍ କରାଯାଇଛି। ତ ମୋର ଅନୁରୋଧ ରାଜ୍ୟ ସରକାରଙ୍କୁ, ନବୀନ ବାବୁଙ୍କୁ ଯେ ଏଇ ଯେଉଁ ଅଭିଯୋଗ ଆସୁଛି ଯେ ବ୍ୟାପକ ଦୁର୍ନୀତି ଚାଲିଛି ପୋଷ୍ଟିଂସରେ, ତା ଉପରେ କେବଳ ଭିଜିଲାନ୍ସ ତଦନ୍ତରେ ସୀମିତ ନ ରଖି ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଏବଂ ଯେଉଁ ବ୍ୟକ୍ତିମାନେ ଏହା ସହିତ ସମ୍ପୃକ୍ତ, ସେମାନଙ୍କୁ ଉଚିତ ଶାସ୍ତି ମିଳୁ। ଓଡ଼ିଶାରେ ଛାତ୍ରଛାତ୍ରୀମାନେ ଯେଉଁମାନେ ଦିନରାତି ଏକ କରି ପଢ଼ାପଢ଼ି କରୁଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ଅନ୍ୟାୟ। କାରଣ ଆପଣ ଜାଣିଛନ୍ତି, ବେଶୀ ପୋଷ୍ଟ ଓଡ଼ିଶାରେ ବାହାରୁ ନାହିଁ ଏବଂ ଯେଉଁ ଯେତିକି ବି ପୋଷ୍ଟ ବାହାରୁଛି, ଯଦି ସେଥିରେ ଏଥିରେ ବ୍ୟାପକ ଦୁର୍ନୀତି ରହିବ, ତାହେଲେ ପ୍ରତିଭାବାନ ଛାତ୍ରଛାତ୍ରୀମାନେ ହିଁ ଏହାର ଶିକାର ହେବେ। ତେଣୁ ଆଶା କରୁଛି ଏବଂ ଦାବି ବି କରୁଛି ଆମ୍ ଆଦମୀ ପାର୍ଟି ତରଫରୁ ରାଜ୍ୟ ସରକାରଙ୍କ ନିକଟରେ, ଏହାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଏବଂ କେବଳ ବିରଞ୍ଚି ସାହୁଙ୍କ ନିକଟରେ ତଦନ୍ତ ସୀମିତ ନ ରହି ଷ୍ଟାଫ୍ ସିଲେକ୍ସନ୍ କମିଶନର ସମସ୍ତ ସଦସ୍ୟ, ଓପିଏସ୍ସିର ସମସ୍ତ ସଦସ୍ୟ ଏବଂ ବିଗତ ଦିନର ରିକ୍ରୁଟମେଣ୍ଟକୁ ବି ଏହାର ପରିସରଭୁକ୍ତ କରାଯାଉ। ଧନ୍ୟବାଦ।